ଆସେ ଆସିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 12ଟା ରୁଟ୍ ନୋଟିଫାଇ କରିଛନ୍ତି ଯେଉଁ ବାଟେ ଲୋକ ଆସିପାରିବେ ସେ 12ଟା ରୁଟ୍ରେ ଗୋଟେ ଗୋଟେ ବର୍ଡର୍ ଚେକ୍ପଏଣ୍ଟ କରାଯାଇଛି ବହୁତ ଡିପାର୍ଟମେଣ୍ଟର ଲୋକ ଅଛନ୍ତି ସେ ଚେକ୍ପଏଣ୍ଟରେ ପୁଲିସ ସେ ଚେକ୍ପଏଣ୍ଟର ଓଭରଅଲ୍ ଚାର୍ଜ ଅଛି ତା ଭିତରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଲୋକ ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ ଲୋକ ଅଛନ୍ତି ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକ ଅଛନ୍ତି ଏବେ ପର୍ଯ୍ୟନ୍ତ ସେ ବର୍ଡର୍ ଚେକ୍ପଏଣ୍ଟ ଥ୍ରୁରେ 1349 ନମ୍ବର ବସ୍ ଆମର ପାସ୍ କରିଛି ସବୁଠୁ ବେଶୀ ବସ୍ 500 ବେଶୀ ବସ୍ ପାସ୍ କରିଛି ସୋହଲା ବର୍ଡର୍ ଚେକ୍ପଏଣ୍ଟରୁ ଏବଂ ଗିରିସୋଲା ବର୍ଡର୍ ଚେକ୍ପଏଣ୍ଟରୁ ସେମିତିଆ ଏ 12ଟା ଚେକ୍ପଏଣ୍ଟ ମିଶିକି ଏବେ ପର୍ଯ୍ୟନ୍ତ 4372ଟା ଫୋର୍ ହ୍ୱିଲର୍ ପାସ୍ କରିଛି ଅଗେନ୍ ସବୁଠୁ ବେଶୀ ଫୋର୍ ହ୍ୱିଲର୍ ପାସ୍ କରିଛି ଆମର ଲକ୍ଷ୍ମଣନାଥ ଚେକ୍ ଗେଟ୍ରୁ ଯେଉଁଠି 1460 ଫୋର୍ ହ୍ୱିଲର୍ ପାସ୍ କରିଛି ଚୁକି ଏ ବର୍ଡର୍ ଚେକ୍ପଏଣ୍ଟର ଓଭରଅଲ୍ ମ୍ୟାନେଜମେଣ୍ଟ ଦାୟିତ୍ୱ ସରକାର ପୁଲିସକୁ ଦେଇଛନ୍ତି ଆମେ ସେଇ ବାଟେ ଯେଉଁ ଚାଲି ଚାଲିକି ଆସୁଛନ୍ତି ଲୋକ ତାଙ୍କ ପାଇଁ ବି ବ୍ୟବସ୍ଥା କରୁଛୁ ଯେଉଁମାନେ ଓଡ଼ିଶା ଭିତରେ ଯିବା ପାଇଁ ସେ ବର୍ଡର୍ ଚେକ୍ପୋଷ୍ଟରୁ ଚାଲିକି ଆସୁଛନ୍ତି ସେମାନେ ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରାଯାଇଛି ଯେଉଁମାନେ ଓଡ଼ିଶାକୁ ଖାଲି ଟ୍ରାନ୍ଜିଟ୍ ପାଇଁ ୟୁଜ୍ କରୁଛନ୍ତି ତାଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରାଯାଇଛି ଆଦରଣୀୟ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଜଣେ ଚେକ୍ପଏଣ୍ଟକୁ ପହଞ୍ଚିଗଲା ପରେ କିଏ ଚାଲିକି ଯିବେ ନାହିଁ ସେ ଓଡ଼ିଶା ଭିତରେ ଯିବା ପାଇଁ ଲୋକ ଥାନ୍ତୁ କି ଓଡ଼ିଶାକୁ ଖାଲି ଟ୍ରାନ୍ଜିଟ୍ ୟୁଜ୍ କରିକି ଝାଡ଼ଖଣ୍ଡ କିମ୍ବା ବଙ୍ଗାଳ କିମ୍ବା ଛତିଶଗଡ଼ କିମ୍ବା ଆଉ କେଉଁ ପ୍ରଦେଶ ଯିବାକୁ ଲୋକ ଥାନ୍ତୁ ଯଦି ଓଡ଼ିଶାରେ ତାଙ୍କ ଏଣ୍ଟ୍ରି ସ୍ୱୀକାର ହୋଇଗଲା ସ୍ପେଶାଲି ଯେଉଁମାନେ ଚାଲି ଚାଲିକି ଆସିଛନ୍ତି କିମ୍ବା ସାଇକେଲରୁ ଆସିଛନ୍ତି ଦେନ୍ ଆମେ ଓଡ଼ିଶା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ସେ ପଇସା ଖର୍ଚ୍ଚ କରିକି ତାଙ୍କୁ ପଠାଉଛୁ ବିଶେଷ କରି ଆମେ ଏ ବ୍ୟବସ୍ଥା ଆରମ୍ଭ କରିଛୁ ଗିରିସୋଲାରେ କେରଳାରେ ଏବଂ ସୋହେଲାରେ କାହିଁକି ଆମେ ଯେ ଦେଖିଲୁ ଏ ଚେକ୍ପୋଷ୍ଟର ଫଙ୍କସନିଂ ଉପରେ ଆମର ଚେକ୍ପୋଷ୍ଟରେ ଅଧିକାଂଶ ଲୋକ ସାଉଥ୍ ସେ ନର୍ଥ ଆଡ଼େ ଯାଉଛନ୍ତି ଏ ତିନ ଚେକ୍ପୋଷ୍ଟରେ ଆମେ ପାଇଲୁ କି ଓଡ଼ିଶା ବାହାରର ବହୁତ ୱାର୍କର ଚାଲି ଚାଲି ଆସୁଛନ୍ତି ଏମାନଙ୍କୁ ପଠାଇବା ପାଇଁ ଓଡ଼ିଶା ପୁଲିସ ବ୍ୟବସ୍ଥା କରିଛି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ଆମକୁ ଫଣ୍ଡିଂ ପ୍ରୋଭାଇଡ୍ କରିଛନ୍ତି ଆଣ୍ଡ ସେ ଫଣ୍ଡିଂ ସେ ତାଙ୍କ ଖାଇବାରେ ଗୋଟେ ମଦେସ ବ୍ୟବସ୍ଥା ହେଉଛି ଏବଂ ବସ୍ ସେ ବସାଇକି ତାଙ୍କୁ ଛାଡ଼ୁଛୁ ଏବେ ପର୍ଯ୍ୟନ୍ତ ମେଜର ରୁଟ୍ ଯେ ପାଇଛୁ ବହୁତ ଲୋକ ବଙ୍ଗାଳର ଲୋକ କିମ୍ବା ଝାଡ଼ଖଣ୍ଡର ଲୋକ ଗିରିସୋଲା ପହଞ୍ଚିଛନ୍ତି ତାଙ୍କୁ ଆମେ ବସ୍ ଦେଇକି ୟା ତ ଲକ୍ଷ୍ମଣନାଥ କିମ୍ବା ଜାମସାଲା ପଠାଉଛୁ ବହୁତ ଲୋକ କେରଳା ଦେଇକି କେରଳା ରାୟଗଡ଼ା ଜିଲ୍ଲାରେ ଆମର ଯେ ଚେକ୍ପୋଷ୍ଟ ଅଛି ସେ ଦେଇକି ଆସୁଛନ୍ତି ତାଙ୍କୁ ବସ୍ ଦେଇକି ଆମେ କାଲାହାଣ୍ଡି ଜିଲ୍ଲା ବର୍ଡର ଅପର ଜୋନ୍ କିମ୍ବା କୋଟପାର୍କ କିମ୍ବା ସେସବୁ ଅଞ୍ଚଳକୁ ପଠାଉଛୁ ସେମାନେ ମୋଷ୍ଟଲି ୱେଷ୍ଟ ବାଉଣ୍ଡ ଫର୍ଦର ଛତିଶଗଡ଼ କିମ୍ବା ଆଉ ଆଗକୁ ଯାଉଛନ୍ତି ବହୁତ ଯେ ଚାଲି ଚାଲିକି ଆସିଛନ୍ତି ସୋହଲା ଦେଇକି ସେମାନଙ୍କୁ ଆମେ ପଠାଉଛୁ ନର୍ମାଲି ସେମାନଙ୍କ ଡେଷ୍ଟିନେସନ ରହୁଛି ଆଇଦର ବିନମୃତପୁର ଦେଇକି ଝାଡ଼ଖଣ୍ଡ ଯିବା କିମ୍ବା ଜନସାଲା ଦେଇକି ଝାଡ଼ଖଣ୍ଡ ଯିବା ଏବେ ପର୍ଯ୍ୟନ୍ତ ଓଡ଼ିଶା ପୁଲିସରେ ସବୁ ଜାଗାରେ ଏ ବାବଦରେ ସୂଚନା ଦେଇ ଦିଆଯାଇଛି ସୋ ଯେଉଁ ମାଇଗ୍ରେଣ୍ଟ ୱାର୍କର ବାଟରେ ଅଛନ୍ତି କେଉଁଠି ବି ଓଡ଼ିଶାରେ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସେ ତାଙ୍କ ନିୟରେଷ୍ଟ ପୁଲିସ ଷ୍ଟେସନ ଯିଏ ଅଛି ସେଠି ଯାଆନ୍ତୁ ସେଠି ପହଞ୍ଚିଗଲେ ତାଙ୍କୁ ତାଙ୍କର ଡେଷ୍ଟିନେସନ ପଏଣ୍ଟର ନିୟରେଷ୍ଟ ଓଡ଼ିଶା ପଏଣ୍ଟକୁ ଆମେ ଛାଡ଼ିଦେବୁ ତାମାନେ ଯଦି ତାଙ୍କ ଡେଷ୍ଟିନେସନ ପଏଣ୍ଟ ରାଞ୍ଚି ଅଛି ତ ଆମେ ଝାଡ଼ଖଣ୍ଡ ବର୍ଡରକୁ ଛାଡ଼ିଦେବୁ ତାଙ୍କ ଡେଷ୍ଟିନେସନ ପଏଣ୍ଟ ଯଦି ୱେଷ୍ଟବେଙ୍ଗଲ ଅଛି ତ ଆମେ ଲକ୍ଷ୍ମଣନାଥକୁ ଛାଡ଼ିଦେବୁ ସେମାନଙ୍କୁ ଖାଇବା ପାଇଁ ବାଟରେ ଖାଇବା ପାଇଁ ତାଙ୍କ ବସ୍ ପାଇଁ ସବୁ ବ୍ୟବସ୍ଥା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ସେ ପଇସା ପାଇକି ଆମେ କରୁଛୁ ଏ ପ୍ରତି ପୁଲିସ ଷ୍ଟେସନରେ ଓଡ଼ିଶା ପୁଲିସର ଯେତେ ପୁଲିସ ଷ୍ଟେସନ ଅଛି ଯେତେ ଡିଷ୍ଟ୍ରିକ୍ଟ ଅଛି ସମସ୍ତଙ୍କ ଫୋନ ନମ୍ବର ଆମର ୱେବସାଇଟରେ ଅଛି ତ କିଛି ଅସୁବିଧା ହେଲେ ନିୟରେଷ୍ଟ ପୁଲିସ ଷ୍ଟେସନ କି ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଏସ୍ପିର ଯେଉଁ କଣ୍ଟ୍ରୋଲ ରୁମ୍ ନମ୍ବର ଅଛି ଟେଲିଫୋନ ହେଲ୍ପଲାଇନ୍ ନମ୍ବର ଅଛି ତାକୁ ଲୋକ ସମ୍ପର୍କ କରିପାରିବେ କିମ୍ବା ଫିଜିକାଲି ନିୟରେଷ୍ଟ ପୁଲିସ ଷ୍ଟେସନକୁ ଯାଇପାରିବେ ଏବେ ଆଜିଠୁ କଟକ ଭୁବନେଶ୍ୱର ଖୋର୍ଦ୍ଧାରେ ବି ଆମେ ବସ୍ ବ୍ୟବସ୍ଥା କରିଦେଇଛୁ ଯଦି ବାଟରେ କିଏ ମାଇଗ୍ରେଣ୍ଟ ଲେବର ଅଲରେଡି ଆସିକି ଅଛନ୍ତି ତ ସେମାନଙ୍କୁ ଆମେ କଟକ ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ସେ ବି ପଠାଇ ପାରିବୁ
आगे जमीया जमा पड़े जो माइग्रेंट लेबर अच्छा से हिसाब से डायनामिक अच्छी अरेंजमेंट बस से बेसी प्रोवाइड एंड आम ओडिशा मुख्यमंत्री जो स्वप्न अच्छी कि ओडिशा धरती रे के चाली के जीवे ना।